ନମସ୍କାର। ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ, ଓଡ଼ିଶା ପ୍ରତି ଏକ ଅଭିଶାପ, ଏମିତି ଏକ ଆପ୍ତବାକ୍ୟ କାହିଁ 5-7 ଦଶନ୍ଧି ଧରି ଚାଲିଆସିଛି। ଯେତେବେଳେ ଯେଉଁ ନେତା କ୍ଷମତାକୁ ଆସିଲେ ବା କ୍ଷମତାକୁ ଆସିବା ପୂର୍ବରୁ ନିର୍ବାଚନ ସମୟରେ ଏ କଥାଟି ଶୁଣାଯାଏ, ଓଡ଼ିଶା କାହିଁକି ଦରିଦ୍ର, ସବୁ ତ ଏଠି ଅଛି, କ'ଣ ନାହିଁ, ତଥାପି ଦରିଦ୍ର। ବୋଧହୁଏ ଦରିଦ୍ର ଏଇଥିପାଇଁ ଯେ ଏଠୁ ଯେଉଁ ପ୍ରାଚୁର୍ଯ୍ୟ ଗୁଡ଼ିକ ଅଛି ତାହା ଲୁଟ୍ ହେବାର ଲାଗିଛି। ଏଇ 3 ଦିନ ତଳର କଥା ଦେଖନ୍ତୁ, ରାୟଗଡ଼ାରୁ ଜଣେ ଜିତେନ୍ଦ୍ର ବେହେରା ନାମକ ଭଦ୍ରବ୍ୟକ୍ତିଙ୍କ ଘରେ ରେଡ୍ ହେଲା, ତାଙ୍କ ଦୋକାନ ଜଗନ୍ନାଥ ଏଣ୍ଟରପ୍ରାଇଜ୍ ଉପରେ ଚଢ଼ାଉ ହେଲା। STF ସ୍ପେଶାଲ ଟାସ୍କଫୋର୍ସ ପୋଲିସର, ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟାସ୍କଫୋର୍ସ ବାହିନୀ ଚଢ଼ାଉ କରିକରି 1.5 କୋଟି ଟଙ୍କାର, ପାଖାପାଖି 1.5 କ୍ୱିଣ୍ଟାଲ ଓଜନର 23 ପ୍ରକାରର ରତ୍ନପଥର, ତାକୁ ସେମି ପ୍ରିସିଅସ୍ ଷ୍ଟୋନ୍ ଇଂରାଜୀରେ କୁହାହେଉଛି, କିନ୍ତୁ ସବୁଗୁଡ଼ିକ ରତ୍ନପଥର ସେମି ପ୍ରିସିଅସ୍ ଷ୍ଟୋନ୍। ଏଥିପାଇଁ ଯେ ଅର୍ଦ୍ଧମୂଲ୍ୟବାନ କଥା, ଅର୍ଦ୍ଧମୂଲ୍ୟବାନ କ'ଣ, ରତ୍ନପଥର ତ ରତ୍ନପଥର ମୂଲ୍ୟବାନ, କାହାର ଟିକେ ବେଶୀ ରେଟ୍, କାହାର ଟିକେ କମ୍ ରେଟ୍। ଜବତ କରିଛନ୍ତି କ'ଣ, ସେ ଜବତ ମାଲ ଭିତରେ ଅଛି ନା କ୍ୟାଟସାଏ ବୈଦୁର୍ଯ୍ୟ ଅଛି, ପାନ୍ନା ଅଛି, ପାନ୍ନା ମାନେ ମର୍କତମଣି, ସବୁଜ ରଙ୍ଗର ଯେଉଁଟା ପାନ୍ନା, ତାକୁ ମର୍କତମଣି ବୋଲି କୁହାଯାଏ। ନୀଲମ ଅଛି, ନୀଲମ ହେଉଛି ନୀଳା, ରୁବି ଅଛି, ମାଣିକ୍ୟ ଅଛି, ରୁବି କାକା ନୀଲ ଇନ୍ଦ୍ରନୀଳ, ଏମିତି ବହୁ ପ୍ରକାର 23 ପ୍ରକାରର ରତ୍ନପଥର ତାଙ୍କ ଘରୁ ଜବତ ହେଲା ପ୍ରତିଷ୍ଠାନରୁ। ସେ ପୁଣି ଦେଖିଲା ବେଳକୁ କିଏ ନା କଥା ବାହାରିଲାଣି, ଫଟୋ ତାଙ୍କର ସବୁ ଅଛି, ରାଜ୍ୟର ମନ୍ତ୍ରୀ ଅଛନ୍ତି, ଜଗନ୍ନାଥ ସରକାରଙ୍କ ସହିତ ଅଛି, ପୂର୍ବତନ ସାଂସଦ ଝିନ୍ନ ହେକାଙ୍କ ସହିତ, ସ୍ଥାନୀୟ ବିଜେଡି ନେତାମାନଙ୍କର ସହିତ, ଗାଲକୁ ଗାଲ ଲଗା ହେଇକରି ଫଟୋ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, କେତେକ ଚ୍ୟାନେଲ ବି ଦେଖେଇ ଯେମିତି ଖବରକାଗଜରେ ପ୍ରକାଶ ପାଇଛି। ଏଇ ଗୋଟେ କେତେ ବଡ଼ ଲୁଟ୍ ଦେଖନ୍ତୁ, ଏଇଟା କେବଳ ରାୟଗଡ଼ାରେ ମୁନିଗଡ଼ାରେ ଆଜି ଧରାପଡ଼ିଲା ନୁହଁ, ଏମିତି ପ୍ରତି ବର୍ଷ 4-6 ଜଣ ରତ୍ନପଥର ଚୋରା, ରତ୍ନପଥର ବ୍ୟବସାୟୀ ସେ ଅଞ୍ଚଳରୁ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ସେ ଅଞ୍ଚଳରୁ ପ୍ରାୟ ଜବତ ହେଉଛି। ଆପଣ ସେଠି ଦେଖିବେ ମଝିରେ ମଝିରେ ଖବର ବାହାରୁଥିବ, ହୀରାକୁଦ ନଦୀ ପଠାରୁ ହୀରା ସଂଗ୍ରହ ହେଉଛି, ସୁନା ସଂଗ୍ରହ ହେଉଛି, ଲୋକମାନେ କିଛି ଅଛନ୍ତି ଆଜି ବି ସେଥିରୁ ବଞ୍ଚୁଛନ୍ତି। ସେଇଟା ହେଉଛି ମହାନଦୀରେ ପାଖାପାଖି ପାହାଡ଼ ଦେଇକରି ଯେଉଁ ଆସୁଛି, ସେଠୁ କିଛି କିଛି ଟୁକୁରା ଟୁକୁରା ହୀରା ମିଳୁଛି। କଳାହାଣ୍ଡିରେ ବି ସେ କଥା ମିଳେ ବହୁତ ସମୟରେ, କ୍ୟାଟସାଇ, ପାନ୍ନା, ଯେଉଁ ପୁଷ୍ପରାଗ ବି, ସାଫାୟାର ବି ସେଠୁ ମିଳେ ବହୁତ ସମୟରେ, ବହୁ ପ୍ରକାର ସାଫାୟାର ଅଛି, ପୁଷ୍ପରାଗ ଅଛି, ମର୍କତମଣି ଅଛି, ୟେଲୋ ସାଫାୟାର ଅଛି, ବିଭିନ୍ନ ପ୍ରକାର ସାଫାୟାର ସବୁ ସେଠୁ ମିଳୁଛି। ସେଗୁଡ଼ିକ କିନ୍ତୁ କମର୍ସିଆଲି ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାକୁ ମାଇନିଂ ମାନେ ବାଣିଜ୍ୟିକ ଭିତ୍ତିରେ ତାକୁ ଏପର୍ଯ୍ୟନ୍ତ ଲିଜ୍ ଦେଇନାହାନ୍ତି କାହାକୁ ଖଣି ପାଇଁ, କାହିଁକିନା କ'ଣ ଫାଇନାନ୍ସିଆଲି ଭାଇବୁଲ୍ ହେବନି, ସେ ବିକ୍ଷିପ୍ତ ଆକାର ରହିଛି, ବିକ୍ଷିପ୍ତ ଆକାର ଯେହେତୁ ରହିଛି, ଜଣକୁ କାହାକୁ ବା ଗୋଟେ କେଉଁ କମ୍ପାନୀକୁ ତା'ହେଲେ ଲିଜ୍ ଦିଆଯାଇପାରୁନି, ତେଣୁକରି ଲୁଟ୍ ହେଉଛି ଆଉ କ'ଣ, ବହୁତ ସମୟରେ ଲୁଟ୍ ହେଉଛି। ଏଇଟା କେବଳ ରତ୍ନପଥର ଲୁଟ୍ କଥା କେବଳ ସୀମିତ ନୁହେଁ, ଆପଣ ଦେଖିବେ 15 ଦିନ ତଳେ ଯାଜପୁର ଜିଲ୍ଲାପାଳ ତାଙ୍କ ଅଞ୍ଚଳରେ 275ଟା ବେଆଇନ କ୍ରସର ରଦ୍ଦ କରିବା ପାଇଁ, ସିଲ୍ କରିବା ପାଇଁ, ଭାଙ୍ଗିଦେବା ପାଇଁ ଗୋଟେ ନୋଟିସ୍ ଜାରି କରିଥିଲେ। ଏ ବେଆଇନ କ୍ରସର ଗୁଡ଼ିକ ଆଜି ଦିନରେ ଖୋଲି ନାହିଁ, ଇଏ ଗତ 15-20 ବର୍ଷ ଧରିକରି ସେ ଅଞ୍ଚଳରେ ଚାଲିଛି, ଧର୍ମଶାଳା ତହସିଲ ଅଞ୍ଚଳରେ ଅଧିକାଂଶ, ଧର୍ମଶାଳା ଚଣ୍ଡିଖୋଲରୁ ଯେଉଁ ରାସ୍ତା ଯାଇଛି ସେଠି କଳିଙ୍ଗନଗର ଦୈତାରୀ ପର୍ଯ୍ୟନ୍ତ, ତା'ର ବାଁ ପଟ ଡାହାଣ ପଟରେ ଏପଟେ ଦେଖିବେ କେତେ ପାହାଡ଼ ଥିଲା, ଆଉ ସେ ପାହାଡ଼ ସବୁ ନାହିଁ। ସେ ବେଆଇନ କ୍ରସର ଗୁଡ଼ିକ ଯେଉଁମାନେ ପକାଇଛନ୍ତି ସେଇମାନେ ହିଁ ସେ ପାହାଡ଼କୁ ଖୋଳି ତାଡ଼ି ବିକି ଭାଙ୍ଗି ନେଇଯାଇଛନ୍ତି, ସବୁ ବେଆଇନ। ବେଆଇନ କଲେକ୍ଟର କହୁଛନ୍ତି, ଆମେ କହୁନା ଆଇନ କହୁଛି ବେଆଇନ, କିନ୍ତୁ ସେଗୁଡ଼ିକ ହେଲା କେମିତି, 20 ବର୍ଷ ଭିତରେ କେହି ଦେଖିଲେନି। ସେ ଅଞ୍ଚଳ ତ ବାହାରୁଛି, ସେଠି ସରପଞ୍ଚ ଅଛନ୍ତି, ଗୋଟିଏ ଦଳର ସରପଞ୍ଚ ଥିବେ, ମାନେ ୱାର୍ଡ଼ ମେମ୍ବର ଥିବେ, ସେଠି ତ ବାବୁମାନେ ଅଛନ୍ତି, ସରକାରୀ ସ୍ତରର RIଠୁ ଆରମ୍ଭ କରିକରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, କେହି ଦେଖିପାରିଲେନି, ଜାଣିପାରିଲେନି। ସେ ବର୍ଷ ବର୍ଷ ଧରିକରି ଲୁଟ୍ କରି ଚାଲିଛନ୍ତି ପାହାଡ଼ ସବୁ, ସେ ପାହାଡ଼ ସବୁ ଲୁଟ୍ ବଜୁରୀ ଆକାରରେ ରାସ୍ତାରେ ଲାଗୁଛି, ହୁଏତ ଘର ତିଆରିରେ ଲାଗୁଥିବ, ବେପାରୀ ମାଲାମାଲ ହେଉଛନ୍ତି। ଲିଜ୍ ନେଇଥାନ୍ତୁ ବା ନ ନେଇଥାନ୍ତୁ, ଲିଜ୍ ନେଇକରି 5 ଏକର ଜାଗା ଲିଜ୍ ନେଇକରି 15 ଏକର ଜାଗା ଖୋଲିଥାରିଲେଣି, ଚୋରା ଖଣି ବହୁତ ସମୟରେ ଚାଲିଛି ଖାଦାନ। ସେ ସମୟରେ 275ରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମାତ୍ର 75ଟା ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, କାର୍ଯ୍ୟାନୁଷ୍ଠାନ କେତେଟା ସିଲ୍ ହୋଇଛି, କେତେଟା ଭଙ୍ଗା ହୋଇଛି, ଆଉ ସବୁଗୁଡ଼ାକ ଛାଡ଼ି ଦିଆହୋଇଛି, 144 ଧାରା ଜାରି କରିଦିଆହୋଇଛି କିଛି ଅଞ୍ଚଳରେ। ସେ ଲୁଟ୍ପାଟ ହେବ ଚାଲିବ, ଇଏ ଥମିଗଲା ପରେ ତୁମ୍ବି ତୋଫାନ ଖବରକାଗଜରେ ଲେଖିବା ବା TVରେ ବାହାରିବା ବନ୍ଦ ହୋଇଗଲା ପରେ ସେ ପୁଣି 275 ଗଲା, ଆର 200 ଚାଲିବ, ସେ 75 ବି ଯିଏ ବନ୍ଦ ହୋଇଛି ସେ ପୁଣି କାଲି ସକାଳେ ଖୋଲିପାରେ, ଲୁଟ୍ ଚାଲିବ। ସେ ପାହାଡ଼ ଯେତେ ସେତେ ପାଖାପାଖି ପାହାଡ଼ ଥିଲା, ଗ୍ରାନାଇଟ୍ ପାହାଡ଼ ତାକୁ କୁହାହେଉଛି, ବଜୁରୀ ପଥର ଯେଉଁ ମିଳୁଛି, ରାସ୍ତାରେ ତିଆରି ହେଉଛି, ଘର ତିଆରି ହେଉଛି, ସେଗୁଡ଼ାକ ସବୁ 20 କୋଟି ଟଙ୍କାରେ ବିକ୍ରି ହେଉଛି। ସେଥିରେ କିଏ ଥିଲେ ନା ଶ୍ରୀବାସ ସାମଲ ବୋଲି ଜଣଙ୍କର BJD ନେତା ସମ୍ପୃକ୍ତ ବୋଲି ମଝିରେ ମଝିରେ ଅଭିଯୋଗ ହୁଏ, ତାଙ୍କ ସହିତ ସେ କଳ୍ପତରୁ ଦାସଙ୍କର ଘନିଷ୍ଠ ଥିଲେ, ବର୍ତ୍ତମାନ ତାଙ୍କ ପୁଅ ପ୍ରଣବ ବଳବନ୍ଦ୍ରାଇ ଘନିଷ୍ଠ ବୋଲି କୁହାହେଉଛି। ଏମାନେ କିଛି ଜାଣିପାରୁନଥିଲେ, ସେମାନେ ସବୁ ଲୁଟ୍ କରୁଥିଲେ ନା। ସେମିତି ଆପଣ ଦେଖିବେ ବାଲି, ଓଡ଼ିଶାର ପ୍ରାୟ ସବୁ ନଦୀରୁ ବର୍ତ୍ତମାନ ବାଲି ଲୁଟ୍ପାଟ ଚାଲିଛି,
ବାଲି ମଝିରେ ମଝିରେ ଖବରକାଗଜ ବାହାରିଛି, ଆପଣ କଲ୍ୟାଣୀ ସିଂହପୁରରେ ହେଉ ଏଠୁ କପିଳାସ ରୋଡ଼ ଷ୍ଟେସନ ହେଉ ବାଲି ଟ୍ରେନରେ ଯାଉଥିବା ଧରା ହୋଇଛି, 3-4 ଥର ଧର ପଡ଼ିଲାଣି। ଆଉ ତ ବହୁତ ସମୟରେ ବାଲି ଟ୍ରାକ୍ଟରରେ ହାଇୱାରେ ଲୁଟ୍ ହୋଇ ଚାଲିଛି, ତାକୁ ପ୍ରତିବାଦ କଲେ ବହୁତ। କାଲି ଗୋଟେ ପଥର ଖାଦାନବାଲା ତହସିଲଦାର ଏଠି ଖୋର୍ଦ୍ଧା ଅଞ୍ଚଳ ଧରା ପଡ଼ିଛି, କେଉଁଠି ବାଲି ଜବତ କରିବାକୁ ଯାଇକି ତହସିଲଦାର ବି ମାଡ଼ ଖାଇଛନ୍ତି, ତହସିଲ କର୍ମଚାରୀ ବା ଆରଆଇଙ୍କୁ ମାଡ଼ ଖାଇଛନ୍ତି, କେଉଁଠି କେଉଁଠି ଚଢ଼େଇ ଦେଉଛନ୍ତି, ଆକ୍ସିଡେଣ୍ଟ କରି ମାରି ବି ଦେଉଛନ୍ତି। ଏମିତି ବାଲି ଲୁଟ୍ପାଟ ଚାଲିଛି, ବାଲି ଲୁଟ୍ପାଟ କେମିତି ଚାଲିଛି, ସେ ସ୍ଥାନୀୟ ଅଞ୍ଚଳରେ ଜଣେ ସରପଞ୍ଚ ଥିବ, ୱାର୍ଡ଼ ମେମ୍ବର ଥିବେ, ଆରଆଇ ଥିବେ, ତାଙ୍କ ଉପରକୁ ଆହୁରି ସରକାରୀ କର୍ମଚାରୀ ସବୁ ଅଛନ୍ତି, ବିଡ଼ିଓ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ଅଛନ୍ତି, ଜନପ୍ରତିନିଧି ମାନେ ତ ଘର ଘରର ହିସାବ ରଖୁଛନ୍ତି ଭୋଟ ପାଇଁ, ଯେତେବେଳେ ଜନପ୍ରତିନିଧି ରହିଲେ ସରପଞ୍ଚ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଗାଁ ଗହଳର ସାହି ଭାଇର କଥା ସେ ଜାଣିପାରୁଛନ୍ତି, ଏ ଲୁଟ୍ପାଟ ଗୁଡ଼ା ଜାଣିପାରୁନାହାନ୍ତି ବାଲି କିଏ ଯେଉଁ ଲୁଟ୍ କରୁଛି। ଆଉ ବାଲି ସରକାରୀ ଦଳରେ ନ ରହିଲେ ଜଣେ ବିରୋଧୀ ଦଳ ଲୋକ କ'ଣ ବାଲି ଲୁଟ୍ କରିପାରିବ, ସାଧାରଣ ଲୋକଟେ ବାଲି ଲୁଟ୍ କରିପାରିବ, ବନ୍ଧା ହୋଇଯିବ। ଶାସକ ଦଳର ଏବଂ ଶାସନ କଳର ସମର୍ଥନ ନ ରହିଲେ ଇଏ ବାଲି ଲୁଟ୍ ହୋଇପାରିବନି, କି ଇଏ ଖଣିଜ ପଦାର୍ଥ ଲଘୁ ଖଣିଜ ପଦାର୍ଥ ଯାହାକୁ ବଜୁରୀ ଗୋଡ଼ି ଫୋଡ଼ି ମହରମ ମହରମ ଫରମକୁ ଯେଉଁ କହୁଛନ୍ତି ମାଙ୍କଡ଼ା ପଥର ଲୁଟ୍ ହେଉଛି, ଏଗୁଡ଼ା କ'ଣ ଲୁଟ୍ ହୋଇପାରିବ ନା, ସେଠି ରତ୍ନ ପଥର ଲୁଟ୍ ହୋଇପାରିବ, ଏଗୁଡ଼ାକ ତ ଲଘୁ ଖଣିଜ ପଦାର୍ଥର କଥା କହିଲେ, ଆପଣ ଗୋରୁ ଖଣିଜ ପଦାର୍ଥ କଥା ଧରନ୍ତୁ, ଲୁହାପଥର, ମାଙ୍ଗାନିଜ, କ୍ରୋମ, ବକ୍ସାଇଟ୍, ଡୋଲୋମାଇଟ୍, ଚୁନପଥର କ'ଣ ନାହିଁ, କୋଇଲା କ'ଣ ନାହିଁ ଓଡ଼ିଶାରେ, ସବୁଗୁଡ଼ିକ ଭାରତବର୍ଷ ତୁଳନାରେ ଦେଖିବେ, ଏସିଆ ତୁଳନାରେ ଦେଖିବେ ଓଡ଼ିଶାର ଗନ୍ତାଘର ଖଣିଜ ପଦାର୍ଥରେ। ସେ ଖଣିଜ ପଦାର୍ଥ ଓଡ଼ିଶାବାସୀଙ୍କ କାମରେ କେତେ ଲାଗୁଛି ଅଲଗା କଥା, କିନ୍ତୁ ଓଡ଼ିଶା ବାହାର ଲୋକଙ୍କର କାମରେ ଢେର ଲାଗୁଛି, ସବୁ ବାହାରେ ଶିଳ୍ପ ହେଉଛି, ବଡ଼ ବଡ଼ କଳକାରଖାନା ହେଉଛି, ଏଠି ସ୍ପଞ୍ଜ ଆଇରନ୍ ଯେଉଁଟାକୁ କୁହନ୍ତି, ଲୁହାପଥରଟା ଆଣିକରି ପୋଡ଼ି ଦେବାଟା ହେଉଛି ସ୍ପଞ୍ଜ ଆଇରନ୍, ଲୁହାପଥର ଫାଇନ୍ସଟାକୁ ଗୁଣ୍ଡା କରିଦେବା, ଗୋବର ଗୁଣ୍ଡା ଯେମିତି ହୁଏ ଏମିତି ଏମିତି, ସେ ଗୁଣ୍ଡା କରିବାଟା ହେଉଛି ଆପଣ ପେଲେଟ୍, ସେ ପେଲେଟ୍ ପ୍ଲାଣ୍ଟ ସବୁ ହେଉଛି ଫିନିଶ୍ଡ ପ୍ରଡ଼କ୍ଟ। ଷ୍ଟିଲ୍ ବାସନକୁସନ କାରଖାନା ଓଡ଼ିଶାରେ କେତେ ହେଲାଣି, ଷ୍ଟିଲ୍ ସାଇକେଲ ତିଆରି କାରଖାନା କେତେ ହେଲାଣି, କାର୍ର ପାର୍ଟସ୍ ଯେଉଁଠି ଷ୍ଟିଲ୍ରେ ତିଆରି ହେଉଛି, ଗାଡ଼ି ଘୋଡ଼ାର ପାର୍ଟସ୍ ତିଆରି ହେଉଛି, ମୋଟର ପମ୍ପ ପାର୍ଟସ୍, ସେଗୁଡ଼ା କେତେ ତିଆରି ହେଲାଣି, ଛୁଞ୍ଚି କାରଖାନାଟା ହେଲାଣି, ଫିନିଶ୍ ପ୍ରଡ଼କ୍ଟର କିଛି କାରଖାନା ହେଉନି ଯେଉଁଥିପାଇଁ ନିଯୁକ୍ତି ନାହିଁ, ଖାଲି ଲୁହାପଥର, ମାଙ୍ଗାନିଜ୍, ବକ୍ସାଇଟ୍ ଖୋଳିକରି ତାକୁ ପ୍ରସେସ୍ କରିକି ବାହାରକୁ ପଠାଇ ଦିଅ, ବାହାରେ ଚୀନ୍ ନେଉ, ଜାପାନ ନେଉ, କୋରିଆ ନେଉ, ଆମେରିକା ନେଉ, କାନାଡ଼ା ନେଉ, ଯିଏ ନେଉଛି ବେପାରୀ ମାଲାମାଲ ହେଉଛନ୍ତି, ଖଣି ପଟାଦାର ମାଲାମାଲ ହେଉଛନ୍ତି, ସ୍ଥାନୀୟ ଅଞ୍ଚଳକୁ ଯେଉଁ ଗରିବକୁ ସେଇ ଗରିବ, ଆଦିବାସୀ ଅଞ୍ଚଳର ଅଧିକାଂଶ ଖଣି ଆଦିବାସୀମାନଙ୍କର ଅବସ୍ଥା ଦେଖନ୍ତୁ ଦୟନୀୟ, କିନ୍ତୁ ଯେଉଁମାନେ ଖଣି ଲିଜ୍ ନେଇଛନ୍ତି ବା ସେଇ ସମ୍ପର୍କିତ ଛୋଟ ଛୋଟ କଳକାରଖାନା କରିଛନ୍ତି ସେମାନଙ୍କର ଅବସ୍ଥା ଦେଖନ୍ତୁ ଆଦିବାସୀମାନେ। ଆଉ ଗୋଟେ ପ୍ରାକୃତିକ ସମ୍ପଦ ହେଉଛି ବନ, ବନ ବିଭାଗର କେମିତି କ'ଣ ଚାଲିଛି ଆପଣ ପାଠକ ମହାଶୟଙ୍କର କଥାରୁ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶା ସରକାର ଖୋଦ ଧରିଛନ୍ତି ଅଭୟ ପାଠକ, ଯିଏ ଆଡ଼ିସନାଲ୍ ପିସି ସେଫ୍ ଥିଲେ, ତାଙ୍କ ପୁଅ କ'ଣ କରୁଛନ୍ତି, ଜଙ୍ଗଲ ସମ୍ପଦ ଲୁଟ୍ ହିଁ ଚାଲିଛି, ଜଙ୍ଗଲ ଯେଉଁମାନଙ୍କର ବାସସ୍ଥଳୀ ହୋଇଛି ଆଦିମ କାଳରୁ, ଆଦିବାସୀମାନେ ସେଠି ଜଙ୍ଗଲରେ ହିଁ ସୃଷ୍ଟି ହୋଇଛନ୍ତି, ଜଙ୍ଗଲରେ ରହି ଆସୁଛନ୍ତି, ତାଙ୍କର ଅବସ୍ଥା ଦେଖନ୍ତୁ, ତାଙ୍କ ଘରେ କାଠ ପଲଙ୍କଟିଏ ନାହିଁ, ଦୁଆରଟେ ନାହିଁ, ଝରକାଟେ ନାହିଁ, ଖାଇବା ଟେବୁଲ୍ଟେ ନାହିଁ, ଡ୍ରେସିଂ ଟେବୁଲ୍ଟେ ନାହିଁ, କିନ୍ତୁ ସେ କାଠ ସବୁ କଟା ହୋଇକରି ଆସିକି ସହରବାସୀଙ୍କର, ଓଡ଼ିଶାରେ ଯେତେ ବଡ଼ ବଡ଼ ଲୋକ, ତାଙ୍କ ଘରେ ଡ୍ରେସିଂ ଟେବୁଲ୍ ନହେଲେ ଖାଇ ହେବନି, ନା ପ୍ରସାଧାନ ହୋଇହେବନି, ଡାଇନିଂ ଟେବୁଲ୍ ନହେଲେ ଖାଇ ହେବନି, ଶାଗୁଆନ କାଠର ଦରଜା, ରେଲିଂ, କ'ଣ କ'ଣ କାଠରେ କେତେ ଆଶାପତ୍ର ଚାଲୁଛି, ଲୁଟ୍ କରୁଛନ୍ତି ଏମାନେ, ଦୋଷୀ ହେଉଛନ୍ତି ସେମାନେ, ସେମାନେ ଗରିବ, ଏମାନେ ଧନୀ। ଏଇଭଳି ଭାବରେ ଯଦି ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ, ପ୍ରାଚୁର୍ଯ୍ୟଟା ଯଦି ଲୁଟ୍ ହୋଇଯାଉଛି, ଦାରିଦ୍ର୍ୟ ରହିବନି, ସେ ଲୁଟ୍କୁ ରୋକିବ କିଏ, ଯେଉଁମାନେ ସରକାର ରହିଲେ ସେମାନେ ରୋକିବା କଥା, କିନ୍ତୁ ସରକାର ତ ରଖୁନାହାନ୍ତି, ଶାସକ ଦଳ ଏବଂ ଶାସନ କଳର ସହାୟତା ନଥିଲେ ଏଭଳି ପ୍ରାକୃତିକ ସମ୍ପଦ ଆମର ଓଡ଼ିଶାର ଲୁଟ୍ ହେବ ନାହିଁ। ଓଡ଼ିଶାରେ 9ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍, ମାନେ 9 ପ୍ରକାରର ଚାଷ ଏଠି ହୋଇପାରିବ, 9 ପ୍ରକାର ମାନେ ବିଶ୍ୱର ପ୍ରାୟ ସବୁ ପ୍ରକାର ଚାଷ, 9ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ବା ଆମ ଭାରତବର୍ଷର ବହୁତ କ୍ୱଚିତ ରାଜ୍ୟରେ ଅଛି, ସବୁ ପ୍ରକାର ଫସଲ ଏଠି, କଫି ଚା'ଠୁ ଆରମ୍ଭ କରିକି ଧାନ ଗହମ ମୂଳା ଗାଜରଠୁ ଆରମ୍ଭ କରି ସବୁ ପ୍ରକାର ପନିପରିବା ଔଷଧୀୟ ବୃକ୍ଷ ସବୁ ଚାଷ ହୋଇପାରିବ, ହେଉଛି କାହିଁ, କମଳା ଲେମ୍ବୁ ଅଙ୍ଗୁର ବି ହୋଇପାରିବ, ସେଓ ବି ହୋଇପାରିଲାନି, କିଛି କିଛି ଲୋକ କଲେଣି ଚାଷ କାହିଁ, ଏଠି ତ ଆଳୁ ବି ହୋଇପାରୁନି, ଆମେ ଆଳୁ 50 ଟଙ୍କାରେ କିଣୁଛନ୍ତି, କମିକି ଟିକିଏ 40 ଟଙ୍କା ହେଲାଣି, ଆଳୁ ପିଆଜ ସବୁ କଥା ହୋଇପାରିବ, କିନ୍ତୁ ହେଉନାହିଁ। ଏହାର କାରଣ ହେଉଛି ଯେଉଁମାନେ ଶାସନ ରହିଲେ, ସେ ଏ ଦଳ ହେଉ, ସେ ଦଳ ହେଉ, ସେ ଦଳ ହେଉ, ପରକୁ ପରେ ଯେତେ ସରକାର ରହିଲେ, କେହି ଓଡ଼ିଶାର ପ୍ରକୃତ ବିକାଶ, ଓଡ଼ିଶାବାସୀଙ୍କର ପ୍ରକୃତ ବିକାଶ, ଓଡ଼ିଶା ପ୍ରାକୃତିକ ସମ୍ପଦର ପ୍ରକୃତ ସଦୁପଯୋଗ ଉପଯୋଗ କରିବା ଓଡ଼ିଶା ପାଇଁ ସେ ଉପରେ ଯୋଜନା ନାହିଁ। ଖାଲି ଲୁଟ୍ପାଟ କାର୍ଯ୍ୟକ୍ରମ ଯଦି ଚାଲି ରହିବ, ବିଦେଶୀ ବ୍ୟବସାୟୀ, ବାହାରର ବ୍ୟବସାୟୀମାନଙ୍କୁ ଲିଜ୍ ଦେଇକି ସେମାନଙ୍କଠାରୁ ରାଜନୈତିକ ଚାନ୍ଦା ଆଦାୟ କରିକି ନିର୍ବାଚନ ଲଢ଼ିବାର ଉଦ୍ଦେଶ୍ୟ ରହିବ, ତାହେଲେ ଓଡ଼ିଶା କେବେ ବି ଏଇ ଯେଉଁ ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟର କଳଙ୍କରୁ ମୁକ୍ତ ହୋଇପାରିବ ନାହିଁ, କି ଓଡ଼ିଶା ଧନୀ ହୋଇପାରିବନି। ଓଡ଼ିଶାର ଧନ ସମ୍ପଦ ସବୁ ବାହାର ଲୋକଙ୍କୁ ଧନୀ କରିବ, ସିନା ଟାଟାର ସାମ୍ରାଜ୍ୟ ଯେମିତି କେବଳ ବାଦାମ ପାହାଡ଼ ସୁଲେଇ ପାରେ ଏବଂ ଗୁରୁ ମହିଷାଣୀ ଖଣି ଉପରେ ସୃଷ୍ଟି ହେଲା, ଏବଂ ତାପରେ ଟାଟା ବଢ଼ିଲା ଭାରତବର୍ଷର ଜଣେ ବିଶିଷ୍ଟ ମାନେ ଷ୍ଟିଲ୍ ସାମ୍ରାଜ୍ୟ
ସାମ୍ରାଜ୍ୟଠୁ ଆରମ୍ଭ କରିକି TCS PCS ଟାଟା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଆରମ୍ଭ ହଜାର ପ୍ରକାର ସଂସ୍ଥା ଖୋଲିସାରିଲାଣି। ଆରମ୍ଭ ହେଲା ତା'ର ମୟୂରଭଞ୍ଜର ସେ ଯେଉଁ ବାଦାମପାହାଡ଼ ସୋଲେଇପାଟ ଗୋରୁ ମହିଷାଣୀ ଲୁହାଖଣି ଲିଜ୍ ପାଇଲା ପରେ 1905 ପୂର୍ବରୁ। ତା ପୂର୍ବରୁ ଟାଟାଙ୍କର ପୂର୍ବପୁରୁଷ ଅଫିମ ବ୍ୟବସାୟ କରୁଥିଲେ ଏବଂ ତୁଳା ବ୍ୟବସାୟ କରୁଥିଲେ। ଟାଟା ଆଜି କେଉଁଠି, କିନ୍ତୁ ବାଦାମପାହାଡ଼ ଗୋରୁ ମହିଷାଣୀ ସୋଲେଇପାଟର ଲୋକମାନଙ୍କର ଅବସ୍ଥା କ'ଣ, ମୟୂରଭଞ୍ଜର ଅବସ୍ଥା କ'ଣ? ଠିକ୍ ସେହିପରି ସବୁଆଡ଼େ ଆମର ଖଣିଜ ପଦାର୍ଥ, ବାଲି, ଗୋଡ଼ି, ମହରମ ଆଉ ସମୁଦ୍ର ବାଲି ବି, ସମୁଦ୍ର ବାଲିରେ ଓଡ଼ିଶାର ସମୁଦ୍ର ବାଲିରେ ଗୋପାଳପୁରଠୁ ଆରମ୍ଭ କରିକି ଆପଣ ଏରସମା ପାରାଦ୍ୱୀପ ପର୍ଯ୍ୟନ୍ତ ସମୁଦ୍ର ବାଲିରେ ଜିର୍କନ୍, ଥୋରିୟମ୍ ପଦାର୍ଥ ସବୁ ଅଛି, ଯେଉଁଥିରୁ ନ୍ୟୁକ୍ଲିୟର୍ ମାଟେରିଆଲ୍ ତିଆରି ହୋଇପାରିବ, ସେଗୁଡ଼ିକ ବି ସବୁ ଲୁଟ୍ ହୋଇଚାଲିଛି। ଓଡ଼ିଶା ସରକାର ଅଟକାଉନାହାନ୍ତି, ସ୍ଥାନୀୟ ଜନତା ଅଟକାଉନାହାନ୍ତି, ସ୍ଥାନୀୟ ନେତାମାନେ ଅଟକାଉନାହାନ୍ତି, ବାବୁମାନେ ବି ଅଟକାଉନାହାନ୍ତି। ଯେଉଁମାନେ ଶାସନ କଳରେ ରହିଲେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ସେମାନେ ବି କିଛି କରୁନାହାନ୍ତି, ଲୁଟ୍ ହୋଇ ଚାଲିଛି। ଏମିତି ଯଦି ଲୁଟ୍ ହେବ, ଓଡ଼ିଶା ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର ରହିବନି। ବିଜୁ ପଟ୍ଟନାୟକ ସେ କଥା କହୁଥିଲେ, ଜାନକୀ ପଟ୍ଟନାୟକ ସେ କଥା କହୁଥିଲେ, ନବୀନ ପଟ୍ଟନାୟକ ସେ କଥା କହୁଛନ୍ତି, ଏହାପରେ ବି ଯିଏ ମୁଖ୍ୟମନ୍ତ୍ରୀ ହେବେ ସିଏ ବି ସେ କଥା କହିବେ, ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ। ଏ ଗୋଟେ କଳଙ୍କ ଅଭିଶାପ ନା, ଆମର ଅପାରଗତାର କାମ, ଆମର ଦୁର୍ନୀତିର କଥା ହେଇଛି। ଏକୁ ଜନସାଧାରଣ ବି ହୃଦୟଙ୍ଗମ କରିବା ଦରକାର, ତର୍ଜମା କରିବା ଦରକାର। ଶାସନରେ ଯେଉଁମାନେ ରହୁଛନ୍ତି, ସେ ଦଳ ହେଉ କଳ ହେଉ, ସେମାନେ ବି ଏହାକୁ ତର୍ଜମା କରିବା ଦରକାର। ଏମାନଙ୍କର ଯେଉଁ ବିକାଶ ପ୍ରକ୍ରିୟାରେ କ'ଣ ହେଉଛି ନା, କିଛି ଲୋକଙ୍କର ବିକାଶ ହେଉଛି, ବେପାରୀଙ୍କର ବିକାଶ ହେଉଛି, ଦେଶର ବିନାଶ ହେଉଛି। ଦଳର ବିକାଶ ଦେଶର ବିନାଶରେ ପରିଣତ ହେଉଛି। ଏହା ଉପରେ ସରକାର ଏବଂ ଶାସକ ଦଳ, ବିରୋଧୀ ଦଳ ଏବଂ ଜନସାଧାରଣ ସମସ୍ତେ ତର୍ଜମା କରିକି ଓଡ଼ିଶାକୁ କେମିତି ଏକବିଂଶ ଶତାବ୍ଦୀରେ, ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି ଭାରତ ସମ୍ପର୍କରେ, ସେମିତି ଓଡ଼ିଶା ସମ୍ପର୍କରେ ବି ଏଠି ଆମର ନେତାମାନେ କହିପାରିବେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ଯଦି କେବଳ ପ୍ରାକୃତିକ ସମ୍ପଦର ସୁରକ୍ଷା ଏବଂ ସୁବିନିଯୋଗ ହୁଏ, ତାହା ଉପରେ ତର୍ଜମା କରି ସେହି ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ। ଧନ୍ୟବାଦ।